ଭାବେ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ଏଇଟା କରିନଥିଲି ବୋଲି। ହୁଏତ ଆପଣ ଏଇଟା କେଉଁଠି ଶୁଣି ନଥିବେ କି ଜାଣିନଥିବେ। ଆପଣ ପାର୍ଲର ଯାଇଛେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣଙ୍କ ସ୍କିନ୍ ଭଲ ହେଉନି। ଆପଣ ଭାବିବେ ଏମିତି କ'ଣ ଗୋଟେ 10 ମିନିଟ୍ରେ ଘର ଥିବା ଜିନିଷରେ ଭଲ ହେଇଯିବ। ଆକ୍ଚୁଆଲି ଠିକ୍ କଥା। ଆମର ଯେକୌଣସି ଜିନିଷ ଆମେ ଯେଉଁ କସ୍ମେଟିକ୍ ଲଗାଉଛେ ଆମର ମାନେ ଫେସ୍ର ଉପର ପାର୍ଟଟାକୁ ସାଇନିଂ କରେ, ବଟ୍ ଭିତରୁ କେତେ ଦୂର ସେ ଠିକ୍ କରେ ଆପଣମାନେ ଜାଣିନାହାନ୍ତି। ଯେହେତୁ ମୁଁ ଜଣେ ବ୍ୟୁଟିସିଆନ୍, ମୋତେ ସେସବୁ ଜ୍ଞାନ ଅଛି। ଆପଣମାନେ ହର୍ବାଲ୍ରେ ବହୁତ ଜିନିଷ ଯୋଉଟା ଅଛି ଯେଉଁଟାକି ଆପଣଙ୍କ ସ୍କିନ୍କୁ ବେନିଫିଟ୍ ଦେଇପାରିବ। ନମସ୍କାର, ଜୟ ଜଗନ୍ନାଥ। ବର୍ଷ ବର୍ଷ ଦେଇ ମୁହଁର ଦାଗ, ଛାଇଆ, କଳାପଣ, ଡେଡ୍ ସ୍କିନ୍ କିପରି ମାନେ ମୁହଁରୁ ଯିବ ଆପଣମାନେ ସବୁବେଳେ ଚିନ୍ତିତ। ଆପଣ କ'ଣ ଜାଣିଛନ୍ତି ଆପଣଙ୍କ ରୋଷେଇ ଘରେ ହିଁ ଜିନିଷ ଅଛି। ଆପଣ ଗୋଟେ 10 ମିନିଟ୍ରେ ଆପଣଙ୍କର ସ୍କିନ୍ରେ ଏହାର ଏଫେକ୍ଟ ଆପଣ ପାଇପାରିବେ। ୱିକଲି 2ରୁ 3 ଥର ୟୁଜ୍ କରନ୍ତୁ ଆଉ ନିଶ୍ଚିତ ଆପଣ ଆର ପ୍ରୋବ୍ଲେମ୍ ସଲ୍ଭ ହେବ। ବିନା ପାର୍ଲର ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ ନ କରି ଘରେ ଥିବା କିଛି ଜିନିଷରେ ଆପଣ ଆର ବେନିଫିଟ୍ ପାଇପାରିବେ। ମୁଁ ବଢ଼େଇ ଚଢ଼େଇକି ବତେଇକି କହୁନି, ଏଇଟା 100% ରିଜଲ୍ଟ। ଆକ୍ଚୁଆଲି ଏଇଟା ମୁଁ ନିଜେ କରେ, ଏଇଟା ମୁଁ ୱିକଲି 2-3 ଥର କରେ। ଆଉ ଆର ବହୁତ ଲୋକ ଆର କରିକି ବେନିଫିଟ୍ ପାଇଛନ୍ତି। ଆପଣଙ୍କର ଡେଡ୍ ସ୍କିନ୍, ଡେଡ୍ ସ୍କେଲ୍, ଛାଇଆ, କଳାପନ, ଆମମାନଙ୍କର ଯେଉଁ ଟାଇପ୍ର ହାଲକା ହାଲକା ଆମର ଫେସ୍ରେ ଅନୱାଣ୍ଟିଂ ହେଡ୍ ଥାଏ, ସମସ୍ତେ ୱାକ୍ସିଂ ଫେସ୍ରେ କରନ୍ତିନି। ଆପଣ ସେଇ ହିସାବରେ ଦେଖନ୍ତୁ ମୁଁ କେମିତି କହୁଛି। ଆକ୍ଚୁଆଲି କ'ଣ ହେଉଛି, ଆମର ଯେଉଁ ଆୟୁର୍ବେଦିକ ଜିନିଷ ଅଛି ଆମର ପୁରା ଭିତରୁ ଡେଡ୍ ସେଲ୍ସକୁ ସେ ପୁରା କ୍ଲିୟର୍ କରେ। ଯେତେବେଳେ ଭିତରୁ କ୍ଲିୟର୍ ହୁଏ ତାହେଲେ ଅଟୋମେଟିକ୍ ଫେସ୍ ଆମର ସାଇନିଂ ଆସେ। ଆଉ ଆପଣମାନେ ଆକୁ ପୁରା ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଆପଣ କହିବେ ଲେମ୍ବୁ ଲଗାଇଲେ ମୋର ପ୍ରୋବ୍ଲେମ୍ ହେଉଛି, ଏଲୋଭେରା ଜେଲ୍ ଲଗାଇଲେ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ଲେମ୍ବୁଟା କ'ଣ ପାଇଁ ପ୍ରୋବ୍ଲେମ୍ ହୁଏ? ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଥାଏ ସେମାନେ ଯଦି ଲେମ୍ବୁ ଲଗାଇବେ ନିଶ୍ଚିତ ଭାବେ ଇଚିଂ ଆସିବ। ସେଥିପାଇଁ ମୁଁ ସବୁବେଳେ କହେ ଲେମ୍ବୁଟା ଯେଉଁମାନଙ୍କର ସ୍କିନ୍ ବେଶୀ ଏକ୍ସେସ୍ ଅଏଲି ଅଛି, ସେନ୍ସିଟିଭ୍ ଅଛି, ପିମ୍ପଲ୍ସ ଅଛି, ୟୁଜ୍ କରିବେନି। ଏଲୋଭେରା ଡାଇରେକ୍ଟ ଆଣି ଲଗାଇଲେ ସେଇଟା ପ୍ରୋବ୍ଲେମ୍ ହୁଏ। ଯଦି ପ୍ରତ୍ୟେକ ଜିନିଷ ଯଦି ଆମେ ମେଣ୍ଟେନ୍ କରିପାରିବା ତାହେଲେ ଆୟୁର୍ବେଦିକରେ ବହୁତ ବେନିଫିଟ୍ ଅଛି, ଆପଣ ଭଲ ପାଇପାରିବେ। ତ ଆମର କ'ଣ 4-5ଟା ଘରେ ଜିନିଷ। ଫାର୍ଷ୍ଟଟା ଆମକୁ ଦରକାର ବେସନ, ନେକ୍ସଟ ହଳଦୀ, ଆମର କିଛି ଚିନି, ଆଉ ଗୋଟେ ହାଫ୍ ଲେମ୍ବୁ, ସବୁଠୁ ବେଷ୍ଟ ହେଉଛି ଆମର କଫି, ଆଉ କିଛି ଏକ୍ୱାଗାର୍ଡ଼ ୱାଟର, ଯେଉଁଟା ନର୍ମାଲ୍ ୱାଟର ସେ ଏକ୍ୱାଗାର୍ଡ଼ ୱାଟର। ଏତେଟା ଜିନିଷରେ ଆମେ ଆଜି ଆକୁ ବନେଇବା। ମୁଁ ଘରେ ବନେଇଛି। ଏ ପ୍ୟାକ୍ଟାକୁ ମୁଁ କେମିତି ଲଗାଉଛି ଆପଣ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ଏତେ ଭଲ ରିଜଲ୍ଟ ଆପଣ ୱିକଲି 3 ଥର କରିବେ। ଫାର୍ଷ୍ଟରେ ମୁହଁକୁ କ୍ଲିନ୍ କରିବେ, କ୍ଲିନ୍ କରିକି ଲଗାଇବେ। ପୁରା ମୋଟା ମୋଟା ସେ ଜେଲି ଟାଇପ୍ର ଆସିବ। ଆପଣ ଭାବିବେ କ'ଣ ଗୋଟେ ୱାକ୍ସିଂ ଟାଇପ୍ର ଏଇଟା ବନୁଛି, କିନ୍ତୁ ଏଇଟା ୱାକ୍ସିଂ ନୁହଁ। ଏଇଟା ଆମର ଯେତେବେଳେ ଲେମ୍ବୁ ଚିନି ମିଶିଯାଏ ସେଟା ୱାକ୍ସ ହେଇଯାଏ। ଫେସ୍ଟା ପୁରା ମୋଟା ମୋଟା ଟାଇପ୍ର ଲଗାଇବେ। ଆପଣ ଫେସ୍, ବେକ, ହାତ, ଆପଣ ଟର୍ନିଂ ଯେକୌଣସି ପୁରା ଟୋଟାଲ୍ ବଡ଼ି ଆପଣ ଲଗାଇ ପାରିବେ। ମୁଁ ଯଦି ଫେସ୍ ଆଉ ବେକ ପାଇଁ ବ୍ୟବହାର କରୁଛି, ଆଉ ହାତରେ ମୋର କେତେଟା ଜାଗାରେ ଅଛି। ତ ଆପଣମାନେ ଏଇଟା ଡେଲି ୱିକଲି 3 ଥର ଲଗାନ୍ତୁ। ଆପଣ ରିଜଲ୍ଟ କେମିତି ପାଇବେ ମୋତେ ଗୋଟେ ୱିକଲି ପରେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏ ପ୍ୟାକ୍ ବନେଇବା ପାଇଁ ଆମକୁ ହାଫ୍ କପ୍ ଅଫ୍ ୱାଟର ଦରକାର। କ'ଣ ଏକ୍ୱାଗାର୍ଡ଼ ୱାଟର ନେବେ। ଯଦି ଏକ୍ୱାଗାର୍ଡ଼ ନାହିଁ ତାହେଲେ ନର୍ମାଲ୍ ପାଣି ନେଇକି ଆମେ ଯେମିତି ଚା ଫୁଟଉଛେ ସେ ଟାଇପ୍ର ଫୁଟେଇବା। ସେ ଟାଇପ୍ର ଆକୁ ପାଣିଟାକୁ ଫୁଟେଇବା। ଗୋଟେ ହାଫ୍ କପ୍ ୱାଟର ନେଇଛି, ଏକ୍ୱାଗାର୍ଡ଼ ଥିଲା କିଛି ଆବଶ୍ୟକ ନାହିଁ। ନର୍ମାଲ୍ ଯେମିତି ଫୁଟିଲା, ଚା ଫୁଟିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା। ଦେଖନ୍ତୁ ପାଣି ଫୁଟିଗଲା। ଆମେ 2 ଚାମଚ ଚିନି ନେବା, ଆଉ ଗୋଟେ 2-3 ଚାମଚ ଦେଲେ ବି ଚଳିବ। 3 ଚାମଚ ଟିକେ ମୁଁ ହ୍ୟାଣ୍ଡରେ ବି ଲଗାଇବା ବୋଲେ ଆପଣ ଏଇଟା ମୁଁ ପୁରା ଫେସ୍ ପାଇଁ ବେକ ପାଇଁ କରୁଛି ପ୍ୟାକ୍ଟା। ଆପଣ ଯଦି ହାତ ଗୋଡ଼ କରିବେ ତା ହିସାବରେ ଦେବେ। ଏବେ 1 ସ୍ପୁନ୍ ପାଖାପାଖି ହଳଦୀ ଦେବା। ଦେଖୁଛନ୍ତି କେମିତି ଫୁଟୁଛି, ପୁରା ୱାକ୍ସ ଟାଇପ୍ର। ଯେଉଁମାନେ ୱାକ୍ସ ଘରେ ବନେଇଥିବେ ତ ଜାଣିବେ, ପୁରା ମୋଟା ମୋଟା ଲେୟର୍ ଆସିବ। ଆକୁ ଫୁଟିବାକୁ ଦେବା। ନେକ୍ସଟ 1 ଚାମଚ ବେସନ। ଆପଣ ଭାବୁଥିବେ କ'ଣ ପକା ହେଉଛି ନା କ'ଣ? ଗୋଟେ ଚାମଚ ବେସନ। ଦେଖନ୍ତୁ ଆର କେମିତି ବେନିଫିଟ୍ ଆପଣ ପାଇବେ। ପକାଇଦେଲି। ଦେଖନ୍ତୁ କି ଝାଗ ଟାଇପ୍ର ହେଉଛି। ତାକୁ ଭଲ ଭାବେ ମିକ୍ସ କରିଦେବା। ମଞ୍ଜି ବାହାର କରି ପୁରା ଗୋଟେ ହାଫ୍ ଲେମ୍ବୁ ପୁରା ଚୁପୁଡ଼ି ଦେବା।
जो मानकर ऑयली सेंसिटिव स्किन अच्छी से लेंबू को स्किप करेंगे। आ जो मानकर एक्सेस ड्राई स्किन अच्छी से बेसन टाक स्किप करेंगे। एक्सेस ड्राई जब थी नॉर्मल थी बोले किसी असुविधा ना कि जस्ट टी ऑयली अच्छी बोले लेंबू को देपर। अति सेंसिटिव स्किन थी लेंबूटा टी जलन हुए तो से भल भाव मिक्स गोटे स्मूथ आज आमर पेक्र रजा जोड़ा कि आमर कॉफी पाउच 2 टंका वाला कॉफी पाउच आपण घरे जेकोसी जो ब्रू हो जेकोसी कॉफी अच्छी पकईदे। देखो केमी ग्लो आसूची आम जो एक्सट्रा हेयर जो अल्प टिके रोचे स्किन रे आम फेशियल जो मैंने आम करुचे घरे हो कि पार्लर हो आम स्किन रे जो एक्सट्रा हेयर जो अनवांटेड हेयरटा बाहरी पारुनी एटारे बाहरी जीव। ये पूरा मोटा है परे आम फेस रे लगेबा किंतु गरम नुह पूरा ठंडा है परे आको आम लगेबा। बनी सारा पूरा मोटा मोटा ये पूरा जो ठंडा हो हल्का हल्का जो टिके बेसन अच्छे ताकू भल कि आम मिक्स करदे तापर पूरा ठंडा हेले मुँह को फेस क्लीन करवा तापर लगेबा। आपको मोटा मोटा कर लगे पतला नुह ठंडा है मुझे देखा लगे देखी पैकटा केमी बनई यहाँ पूरा ठंडा है ये टाइप जेली टाइप हो नड़िया तेल नचेत ऑलिव ऑयल नचेत एलमंड ऑयल ये 3टार कौन जेकोसी आप देपारे 2 टोपा बेसी दरकार। मुँह को पूरा भल भाव सफा करी पूरा टोटाल फेस रे लगेबा। ए टाइप रो पूरा लगेदेवे आपको पूरा 10 ରୁ 15 मिनट रहिबे। ये पूरा सुखी सारा परे हल्का हल्का मतलब स्किन तो बहुत गेलो जिन आम गाल करचे से टाइप रो पूरा सॉफ्टली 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 हल्का हल्का सुखी गलानी। धीरे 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 एमती मसाज करिया 5 मिनट मसाज कला परे आम आपको ठंडा पानी धोईदे। देखिले स्किन केते बढ़िया लगुच मस्त शाइनिंग चीनीटा ना मस्त शाइनिंग कौन कौन बुझीगले ना मुझे कहली एक्वागार्ड पानी हाफ मु कला बेले वीडियो रे आपको कही हाफ कप वाटर नेबे जदि एक्वागार्ड न नॉर्मल पानी को जिन आम चा पानी फुटेले जमी करे से फुटेदेवा तापर हलदी जहाँ जहाँ कही से टाइप एकदम प्रोसीजर एपट सब टोटाली करें फेस पे मो बेक जी कही यथेष्ट आउ टोटाली आप हाथ गोटे जगार थी मुझे लगे कौणी पाखे आप हाथ बॉडी जेकोसी टैनिंग अच्छी आप लगे बढ़िया रिजल्ट पाइब पूरा जिते डेड स्किन ने आमर जो कहना टैनिंग पड़ी जो पूरा खरा बाजिक स्किन खराब हो जाऊँगी बढ़िया शाइनिंग आसो आपण मैंने करूँ। आ मोर आपण मान गोटे क्वेश्चन आपणकर ये जो यहाँ करेंगे कार ऑयली स्किन की जदि ऑयली स्किन एक्सेस अच्छी आपण लेंबूटा को स्किप करेंगे मु सब बेले कहे आ जार एक्सेस ड्राई स्किन अच्छी आप बेसनटा को स्किप करेंगे जदि एक्सेस अच्छे जस्ट किसी अल्प टे ड्राई अच्छी तो ताले किसी असुविधा नहीं बेसन यूज करेंगे जस्ट अल्प ऑयली स्किन अच्छे बोले लेंबूटा यूज करेंगे आ जो मैंने सेंसिटिव पिंपल्स थाए से लेंबूटा टोटाली यूज करेंगे बुझिपारे हिसाब से करूँ वीकली 3 थर करूँ आपण से पुरुष हो कि स्त्री हो झील पुओ समस्त यहाँ हर्बल ट्रिटमेंटा बढ़िया रिजल्ट पाइब जो मैंने आप वीकली करूँ मत गोटे वीकली आप कलापर 3 थर मत कमेंट बॉक्स लिखि जनातु आप 100% करूँ बढ़िया मुझे एक्चुअली एग्जांपल मु सब करे आ बहुत कस्टमर जो मैंने एक्चुअली जो वर्किंग लेडी से माने पैसा थिले भी पार्लर को आसी पारंतनी करने तो मुझे सजेस्ट करे यहाँ कर बोली आपड़ जब पार्लर जाऊँ थे 2 थर मसाज 3 मास एटलिस्ट जातु करने मसाजटा जेहेतु आप निजे घरे करें आ हर्बलटा सब भल स्किन कहीं कहले आम जी कस्मेटिक आम यूज करुचे माने भितर को सी आसुनी आम भितर उपरटा ग्लेज आस भितर एटा कौन आयुर्वेदिक हर्बल ट्रिटमेंटा आमर पूरा भितर जड़ माने पोर्स माने आमर डेड सेल्स माने भल रहिले तो स्किन ग्लेज शाइनिंग आसो आ खाली उपरटा गोरा रहिले कौन हम तो ये आप सबुदिन लगे बयस कम माने बयस अधिक थी भी बयस कम लगे सुंदर लगे फेस स्किन टाइट भी हुए भल भी लगे
ଆପଣ କଣ୍ଟିନ୍ୟୁଅସଲି ଏଇଟା କରନ୍ତୁ। କ'ଣ ରିଜଲ୍ଟ ପାଉଛନ୍ତି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଆଉ ମୁଁ ଆପଣଙ୍କୁ ଯେମିତି କ୍ୱେଶ୍ଚିନ୍ କଲି କାହାର କ'ଣ ସ୍କିନ୍ର ଅଛି ଅଏଲି ସ୍କିନ୍ କି କ'ଣ ଡ୍ରାଏ ସ୍କିନ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ୟେସ୍ ବୋଲି ଲେଖିକି ଜଣାନ୍ତୁ। ଆଉ ଆର ବେନିଫିଟ୍ ଆପଣମାନେ ପାଆନ୍ତୁ। ଆଉ ଆପଣଙ୍କର ଏଇ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଫଲୋ ମୋତେ ସବୁବେଳେ ଗୋଟେ ଷ୍ଟେପ୍ ନିଏ ଆଗକୁ କରିବା ପାଇଁ। ଆଉ ଆପଣ କେମିତି ମାନେ ଆପଣଙ୍କ ସ୍କିନ୍ର ଯତ୍ନ ନେବା ମୋର ହେଲା ଡ୍ୟୁଟି ବୋଲି ମୁଁ ଭାବୁଛି। ତ ଆପଣମାନେ ଡେଲି ବେସିକ୍ରେ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। କେତେ ଆକ୍ଚୁଆଲି ଭିଡ଼ିଓଟା ଟାଇମ୍ରେ ଆଣିପାରୁନି, ସେଥିପାଇଁ କ୍ଷମା। କାହିଁକିନା ମୋ ପାର୍ଲର ଏସବୁ ଟିକେ ହେଲାଠୁ ମୁଁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ ହେଇପାରୁନି। ମୁଁ ସବୁବେଳେ ଚିନ୍ତା କରୁଛି ଇଭିନିଂରେ ହିଁ ବ୍ଲଗ୍ଟା ଆପଣଙ୍କୁ 8ଟାରେ ପକାଇବି ବୋଲି। ଆପଣ ଯଦି ଯେଉଁମାନେ ମୋର ସବୁବେଳେ ଦେଖୁଛନ୍ତି ଦୟାକରି ଆପଣ ଦେଖନ୍ତୁ। ମୁଁ ସବୁବେଳେ ଚିନ୍ତା କରିବି 6ଟାରୁ 8ଟା ଭିତରେ ପକାଇବା ପାଇଁ। ଆଉ ଯଦି ଟିକେ ଲେଟ୍ ହେଲା ବୋଲି କ୍ଷମା କରିବେ। ମୁଁ ଟିକେ ସେଡ୍ୟୁଲ୍ ହେଇପାରୁନି ଠିକ୍ସେ। ଆଉ କେତେ ଜଣ ମୋତେ କମେଣ୍ଟ ବକ୍ସରେ ମ୍ୟାଡ଼ାମ୍ ମାନେ ପଚାରୁଛନ୍ତି, କେତେ ଭଉଣୀମାନେ ମ୍ୟାଡ଼ାମ୍ ଆପଣ ଟାଇମିଂଟା କୁହନ୍ତୁ। ଆକ୍ଚୁଆଲି ମୁଁ ଟାଇମିଂଟା କହିପାରୁନି ଏଥିପାଇଁ ମୋର ପାର୍ଲର ଏସବୁ ଗଲା ଭିତରେ ପାର୍ଲରରେ ଆମର କନଷ୍ଟ୍ରକ୍ସନ୍ କାମ ଚାଲିଛି, ଉପରେ ମଧ୍ୟ ମୋ ଏପଟ ସେପଟ ହେଇଯାଉଛି। ଆଉ ମୁଁ କିନ୍ତୁ ଟାଇମ୍ ଚେଷ୍ଟା କରିବି 6ଟାରୁ 8ଟା ଭିତରେ ଆଣିବା ପାଇଁ ସବୁବେଳେ। ରହିଲି, ଜୟ ଜଗନ୍ନାଥ। ସୁସ୍ଥ ରୁହନ୍ତୁ, ଭଲରେ ଥାଆନ୍ତୁ।